ହଁ ଜୟ ଜଗନ୍ନାଥ, ଆମେ ଆସିଛୁ ପୁରୀ ସମୁଦ୍ର କୂଳ ଗାଧେଇବାକୁ। ଦେଖନ୍ତୁ ଯାଇ ଦେଖିପାରିବେ ଆମେ ସବୁ ଗାଧେଇବାକୁ ଆସିଛୁ। ମର୍ଣ୍ଣିଂ ବ୍ଲଗ୍ ସବୁ ମୋବାଇଲ ପୁରୀ ସମୁଦ୍ର କୂଳ ଗାଧେଇବାକୁ ଦେଖିପାରୁଛେ। ଏଇଟା ଫାଙ୍କା ଅଛି ସମୁଦ୍ର। ଦେଖ କେତେ ଫାଙ୍କା ଅଛି ପୁରୀ, ଟୋଟାଲି ସିଆଡ଼େ ଫାଙ୍କା ଅଛି, ଇଆଡ଼େ ଗହଳି ଅଛି, ସିଆଡ଼େ ବି ଅଛି। ସେଇପଟେ ଆଇଲେ ଏପଟେ ଏବେ
ରାସ୍ତା। ରାଉଣ୍ଡିଟା ତ ବୁଲିବାଲି କି ଫଟୋଟେ ପୁରୀରେ ଏଇଟା ଦେଖ ନୂଆ ରୋଡ୍ ବନାହେଇଛି, ଦେଖିବାରେ ସୁନ୍ଦର ଭାବରେ ରାସ୍ତାଟା ବନାହେଇଛି। ଦିନରେ ହେଲେ ଗହଳି ରହୁଛି, ରାତିରେ ହେଲେ ଫାଙ୍କା। ଦେଖିବାରେ ଯେଉଁ କେତେ କୀର୍ତ୍ତନ ଚୈତନ୍ୟ ସବୁ ବନାହେଇଛି, ଦେଖିପାରିବେ। ଆଗରେ ଗାଡ଼ି ହେଉଛି ନୁହେଁ, ଶଙ୍କର ଅଛି ଫାଷ୍ଟ। ରାତି 9ଟାରେ ଆମେ ଏଇଠି ଦେଖି ଗାଡ଼ି ଦେଖିପାରିବେ। ଦେଖେ ଆହୁରି ସିଆଡ଼େ ରାସ୍ତା ଆସିଛି, ଏଠି ମନ୍ଦିର ବି ଦେଖାଯିବ, ଏଇଠି ଦେଖିପାରିବ ମନ୍ଦିର ଦେଖାଯାଉଛି। ବିଲ୍ଡିଂ ଭିତରୁ ଯିବା, ବିଲ୍ଡିଂ ଭିତରୁ ଯିବା, ସୁନ୍ଦର ଯାଇଛି। ଏଇଟା ବିଲ୍ଡିଂ ଉପରେ ପାର୍କ ହେଇଯିବ, ଶାନ୍ତି ଲକ୍ଷ ଏକାଲେ ଆସିକି ବସିବ ହେଲେ ତମମାନଙ୍କ ଗାଡ଼ି କିଏ ଛାଡ଼ିବନି, ମୋତେ ଛାଡ଼ିଦେବେ। ତମେ ଚାଲିକି ଆସିବ ହେଲେ ମୁଁ ଗାଡ଼ି ନେଇକି ଆସିକି ଭିତରେ ବୁଲିବି।
ଯାଇକି ଦେଖିପାରିବେ। ଆଜି କେତେ ଲୋକ ବି ଅଛନ୍ତି ସେ କାମ କରୁଛନ୍ତି।